କାକି ମୋ ବାପାର ଶୁଦ୍ଧ କ୍ରିୟା କରିବା ପାଇଁ ମୁଁ କିଛି ଭିକ୍ଷା ମାଗୁଛି। ଦୁଆର ଦୁଆର ବୁଲୁଛନ୍ତି ମା ବାବୁ, ଭିକ ଦିଅ, ସାହାଯ୍ୟ କର, ଆମେ ବାପାଙ୍କ ଶୁଦ୍ଧିକ୍ରିୟା କରିବୁ କହୁଛନ୍ତି। ହେଲେ ଏମାନେ କିଏ, କାହିଁକି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି, ଘଟଣା କ'ଣ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆନ୍ଦୋଳିତ ହେଉଥିବ। ହେଲେ ଦୃଶ୍ୟ ପଛର କାହାଣୀ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଚକାଇ ଆସିବ, ଆଉ କହିବେ ଏ ଦୁଃଖ ଶତ୍ରୁକୁ ବି ନ ଦେଉ ଭଗବାନ। ବାପାର ହାର୍ଟ ଥିଲା, ସେଇଥିପାଇଁ ମରିଗଲେ, ଯାହାନେ ଚଳତେ ହେବ, ସେଇଥିପାଇଁ ମୁଁ ଘରେ ଘରେ ଯାଇକି ଭିକ୍ଷା ମାଗୁଛି। ବହୁତ ଜଣଙ୍କ ଘୋରି କରିଛି, ମୁଁ କହିଛି ମୋ ବାପାର ଶବ ପଡ଼ିଛି, ମୁଁ କିଛି କାଠ ମାଗୁଛି ଦିଅ। ମୁଁ ଭିକ୍ଷା ମାଗିକି ଚଳୁଛେ, ବହୁତ ଜଣଙ୍କ ଘୋରି କରିଛି, କେହି କାଠ ଦେଲେ। କଥାରେ ଅଛି, କପାଳ ଲିଖନ କେ କରିବ ଆନ, ବିଧିର ବିଧାନକୁ କିଏ ବାଡ଼େଇ ପାରିବ? ଆମେ ସମସ୍ତେ ଜାଣିଛନ୍ତି, ଜନ୍ମ ହୋଇଛନ୍ତି ତ ଦିନେ ମୃତ୍ୟୁ ବି ସୁନିଶ୍ଚିତ। ହେଲେ ଏମିତି ଅସମୟରେ ଯେବେ ମୃତ୍ୟୁର ମାୟାଜାଲରେ ମଣିଷ ଛନ୍ଦି ହୋଇଯାଏ, ସେବେ ବୋଧହୁଏ ଏମିତି ଭୟଙ୍କର ଦୁଃଖ ସାମ୍ନାକୁ ଆସେ। ସେ ଯାଇକି ଦେଉଥିଲା ଝୁଡ଼ା ଫୁଡ଼ା ବିକିକି, କତୁ ନାହିଁ ଟିକେ ପକେଇତେ ଦେବନି, ଖାଇଦିଅ, ପେଟ ଭରିଯାଉ, ଖାଇଦିଅ। ଗୋଟେ ଛୁଆମାନେ ହାତ ଧରନ୍ତି, ନେଇଯା ନେଇକି କେହି କେହି ଚାଉଳ ମୁଠି ଦେଲା, କେହି ଇଏ ଯୁଗାଡ଼ ପାତି ଦେଲା, ବୋଉ କତୁ ଦିଏ, ମୁଁ ରଖେନି କିଛି ଜିନିଷ ଦେଇ ବୋଉ କତୁ ଦେ। ଦୁଃଖ ଲାଗୁଛି ମାଉସୀ, କେତେ ଦୁଃଖ ଲାଗୁଛି, ଦେଇକି ବୋବ ରାନ୍ଧିକି। ଏମାନେ ହେଉଛନ୍ତି ବାଲେଶ୍ୱର ବସ୍ତା ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର କହିଲେ ଜମିବାଡ଼ି କିଛି ନାହିଁ, ସେଇଥିଲାଗି ତ ପରିବାର ମୁହଁରେ ଆହାର ଦେବାକୁ ପରଦ୍ୱାର ମଜୁରୀ ଖଟନ୍ତି। ଏତିକିରେ ଯେତିକି ଯାହା ରୋଜଗାର ହେଲା ସେତିକିରେ ପରିବାର ଚଳୁଥିଲା। ଟଙ୍କାର ଅଭାବ ଏ ପରିବାରରେ ଏମିତି ଅଛି ଯେ ପୁଅର ଚିକିତ୍ସା କରି ନ ପାରିବାରୁ ଆରପାରିକୁ ଚାଲିଗଲା ଭେଣ୍ଡିଆ ପୁଅ। ପୁଅ ମରିବାର 7 ଦିନ ବି ହେଇନି, ରବୀନ୍ଦ୍ର ସବୁଦିନ ଲାଗି ଆଖି ବୁଜିଦେଲେ। ଆମକୁ ତ ବହୁତ ସାରା ଦୁଃଖ ନେଉଛି, ସେଇପାଇଁ ତ ଆମେ ବି ଗାଁ ସେମାନେ ସାହି ପଡ଼ିଶା ସମସ୍ତ ତରଫରୁ ସାହାଯ୍ୟ କରୁଛେ। ତାଙ୍କୁ ଦେଖିଲା ପରେ ତାଙ୍କୁ ମାନେ ଭିକ୍ଷା ମାଗୁଛନ୍ତି ଭାଇ ଭଉଣୀ, ଆମକୁ ଦେଖିଲା ପରେ ଗାଁବାଲା ବି ସବୁ ଦୁଃଖ ପ୍ରକାଶ କଲେ ନା ଏମିତିକା। ତାଙ୍କ ବାପ ବି ମାନେ କାଠ ପାଇଁ ବି 2 ଦିନ ଏଠି ପଡ଼ି ରହିଥିଲେ ତାଙ୍କ ସବୁ ମାନେ ଜଳିବା ପାଇଁ, ସେଇଟା ବି ଆମ ଗାଁବାଲା ସାହାଯ୍ୟ କରିଛନ୍ତି, କାଠ ଦେଇଛନ୍ତି। ଆଉ ଏଇଟା ତ ଟିକେ ମାନେ 2-3 ଦିନ ଲେଟ୍ ହେବ, ସାଙ୍ଗେ ସାଙ୍ଗେ ସେ ପଇସା ମିଳେନି, ତେଣୁକରି ସେ ଦେଇଛନ୍ତି 3-4 ଦିନ ପରେ ଆମକୁ ଦେଲେ, ତାଙ୍କୁ ଦେଇଛନ୍ତି ଆଣିକି ଦେଇଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଦେଇନାହାନ୍ତି। ପଇସା ଅଭାବରୁ ବି ଏଠି ବସ୍ତାର ଦେଖିପାରିଲେ ମାନେ କିଛି ଦିନ ରହିଲେ ମାସେ, ବାଲେଶ୍ୱର ମାସେ, ତାପରେ ମାନେ ସେ ବି ଡେଥ୍ କରିଗଲେ। ତାଙ୍କ 2-4 ବର୍ଷ ପରେ ତାଙ୍କ ବାପା ବି ସେମିତିକା ପଇସା ଅଭାବରୁ ବସ୍ତା ନେଇଗଲେ ଆମେ, ସେଇଥି ମାନେ ତାଙ୍କ ଗାଁ ସମସ୍ତେ ଗାଁରୁ 10-50 କରିକି ନେଇଯାଇଥିଲେ, ତାପରେ ସେଠୁ ପୁଣି ବାଲେଶ୍ୱର ନଉଥିଲେ, ରାସ୍ତାରେ ଡେଥ୍ କରିଗଲେ। ରବୀନ୍ଦ୍ର ବଞ୍ଚିଥିବା ବେଳେ ସ୍ତ୍ରୀ ପିଲା ବୁଢ଼ୀ ମା ମୁହଁରେ ଆହାର ଦେଉଥିଲା, ହେଲେ ଏବେ ସେ ଯିବା ପରେ ପରିବାର ପୁରା ବେସାହାରା ହୋଇପଡ଼ିଲା। ସ୍ଥିତି ଏମିତି ହେଲା ଯେ ବାପାର ଶୁଦ୍ଧକ୍ରିୟା ପାଇଁ ଶେଷରେ ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି ଏଇ ଦୁଇ ଭାଇ ଭଉଣୀ। କିଏ ଚାଉଳ ଦେଉଛି ତ ଆଉ କିଏ ଟଙ୍କା, ଆଉ ଯେତିକି ସାହାଯ୍ୟ ମିଳୁଛି ସେତିକିରେ ହେବ ଶୁଦ୍ଧକ୍ରିୟା। ତେଣୁ ଏ ସମାଜ ସବୁବେଳେ ଆଗେଇ ଆସିବା ଆବଶ୍ୟକ, ଏଇଭଳି ଦୁଃଖୀ ଦରିଦ୍ର ଗରିବ ଲୋକଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଦରକାର। ତେଣୁ ମୁଁ ଆଉ ଥରେ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଲାୟନ୍ସ କ୍ଲବ୍ର ଆମ ଭାଇମାନେ ସମସ୍ତେ ଆଜି ସକାଳେ ମିଳିତ ଭାବରେ ଆସି ଏଭଳି ଏକ ଦୁଃଖଦ ସମୟରେ ଆମେ ସମସ୍ତେ ପହଞ୍ଚିଛୁ, ଏବଂ ଆମେ ଲାୟନ୍ସ କ୍ଲବ୍ ତରଫରୁ 5,000 ଟଙ୍କା ସାହାଯ୍ୟ କରିଛୁ, ଏବଂ ବସ୍ତା ବିଡ଼ିଓ ମଧ୍ୟ ଆସିଥିଲେ, ସିଏ ମଧ୍ୟ 10,000 ସାହାଯ୍ୟ କରିଛନ୍ତି, ଏବଂ ଅନ୍ୟମାନେ ଆସିବେ। ଆମେ ଯେଉଁ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଜଣାଉଛୁ, ସେମାନେ ମଧ୍ୟ ଆସି ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛୁ ଆପଣ ଅନେକ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଅନାହାର ମୃତ୍ୟୁକୁ ବି ରୋକିଛନ୍ତି। ଯଦି ଆପଣ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ନାମ ଆଶାମଣି ମୁଖୀ, ଫୋନ୍ ପେ ନମ୍ବର 7609053758, ମୋବାଇଲ ନମ୍ବର 7609053758। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।